ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ବାଡ଼ିରେ ଗୋଟେ ଖଡ଼ା ଶାଗ ବର୍ଷା ଯୋଗୁଁ ପଡ଼ିଗଲା। ତାକୁ କାଢ଼ିକି ଆଣିଲୁ। ତାକୁ ଛୋଟ ଛୋଟ ଚୁନା ଚୁନା କରିକି କାଟି ନେଲୁ। ତାପରେ ତାକୁ ଭଲସେ ଧୋଇକି ସିଝେଇ ନେଲୁ। ସିଝେଇକି ପାଣି ଅଲଗା କରି ତାକୁ ରଖିନେଲୁ। ତାପରେ ଟିକେ ସୋରିଷ, ଜିରା, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ସବୁ ମିଶାଇକି ତାକୁ ଭଲସେ ବାଟି ଅଲଗା କରି ରଖିନେଲୁ। କଢ଼େଇ ଗରମ ହୋଇଗଲା ପରେ ସେଥିରେ ଟିକେ ସୋରିଷ ପକାଇ ଫୁଟିଗଲା ପରେ ସେଥିରେ ପିଆଜ ପକାଇଲୁ ଆଉ ଟମାଟୋ ପକାଇଲୁ। ସବୁ ଭଲସେ ଭଜା ହୋଇଗଲା ପରେ ସିଝା ହୋଇଥିବା ଖଡ଼ା ଶାଗ ନଡ଼ାକୁ ଆମେ ସେଥିରେ ଆଡ଼୍ କଲୁ। ତାକୁ ଭଲସେ ଗୋଳେଇ ନେଲୁ। ସ୍ୱାଦ ପରିମାଣରେ ଲୁଣ ପକାଇଲୁ। ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ବଟା ହୋଇଥିବା ମସଲାକୁ ମିଶାଇ ଭଲସେ ଗୋଳେଇ ନେଲୁ। ଗୋଳେଇ ସାରିଲା ପରେ ତାକୁ ଟିକେ ଭଜା ହେବା ପାଇଁ ସମୟ ଦେଲୁ। ଭଜା ହୋଇଗଲା ପରେ ତାକୁ ଆମେ କାଢ଼ିକି ଗରମ ଗରମ ଭାତ ସହିତ ଖାଇଲୁ। କେବେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ, ହେଭି ଟେଷ୍ଟି। Thank you.